ନମସ୍କାର ଫ୍ରେଣ୍ଡସ୍, ଫ୍ରେଶ୍ କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଦେଖନ୍ତୁ କ'ଣ ରହିଛି ଖବରଟି, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଏଇ ଭିଡ଼ିଓରେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ଏମିତି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହା ଘୋଷଣା କରିଛନ୍ତି, ପୁଣି ମିଳିବାକୁ ଯାଉଛି କାଳିଆ ସହାୟତା। ଦେଖନ୍ତୁ, ପୂର୍ବରୁ ମାର୍ଚ୍ଚ ମାସ 12 ତାରିଖରେ କାଳିଆ ସହାୟତା ପ୍ରଦାନ କରାଯାଇଥିଲା 43 ଲକ୍ଷ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ତା ସହିତ 18 ଲକ୍ଷ ଭୂମିହୀନ ଚାଷୀଙ୍କୁ 2000 ଲେଖାଏଁ ପ୍ରଦାନ କରାଯାଇଥିଲା। ଏବେ ଏବେ ପୁଣି ଗଣମାଧ୍ୟମରେ ପ୍ରକାଶ ପାଇଛି, ଆସନ୍ତା ଜୁଲରୁ ଜୁଲାଇ ମାସ ମଧ୍ୟ ଭିତରେ ପୁଣି କ୍ଷୁଦ୍ର ଚାଷୀ କି ନାମମାତ୍ର ଚାଷୀକି 2 2 ହଜାର ଲେଖାଏଁ ପ୍ରଦାନ କରାଯିବ। ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍କୁ ଆଖି ଆଗରେ ରଖି ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ପୁଣି ମିଳିବାକୁ ଯାଉଛି କାଳିଆ ସହାୟତାର ଜୁନରୁ ଜୁଲାଇ ମାସ। ଏବେ ଆଚରଣ ସହିତ ବୁଦ୍ଧି ଲାଗୁ ହେବାରୁ କାଳିଆ ସହାୟତା ଯେହେତୁ ମେ ମାସରେ ପ୍ରଦାନ କରିବାର ଥିଲା, ତାହା କରାଯିବ ନାହିଁ। ପୁଣି ମିଳିବାକୁ ଯାଉଛି ଜୁନରୁ ଜୁଲାଇ ମାସ ମଧ୍ୟରେ 2000 ଲେଖାଏଁ। ଏଥିରେ ଭୂମିହୀନଙ୍କୁ ମିଳିବାକୁ ନାହିଁ, ତାହା ଅପଡ଼େଟ୍ ଆସିନାହିଁ। ଅପଡ଼େଟ୍ ଆସିଲେ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର 2019 ମସିହାରେ କାଳିଆ ସହାୟତା ଆରମ୍ଭ ହୋଇଥିଲା। ଯେହେତୁ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀଙ୍କୁ 2019 ମସିହାରେ ବର୍ଷକୁ 4000 ଲେଖାଏଁ ପ୍ରଦାନ କରାଯାଉଛି, ସେମିତି ଭୂମିହୀନ ଚାଷୀକୁ ମଧ୍ୟ 12,500 ପାଇଥିବା ବେଳେ ଅତିରିକ୍ତ 2000 ସହାୟତା ପ୍ରଦାନ କରାଯାଇଥିଲା ମାର୍ଚ୍ଚ 12 ତାରିଖରେ। ପୁଣି ଭୂମିହୀନମାନଙ୍କୁ ମିଳିବ ଆସନ୍ତା ବର୍ଷରେ ପୁଣି 12,500 ଟଙ୍କା, ଏହା ଗଣମାଧ୍ୟମରେ ପ୍ରକାଶ କରାଯାଇଛି। ଏଥିରେ ଆଗକୁ ଯେଉଁମାନଙ୍କର ବ୍ୟାଙ୍କରେ ପ୍ରୋବ୍ଲେମ୍ ଅଛି, ତୁରନ୍ତ ଇ କେସ୍ କରିଦିଅନ୍ତୁ। ଆଧାର ସିଡ଼ିଂ ଷ୍ଟାଟସ୍ ଆପଣଙ୍କର ବ୍ୟାଙ୍କ ଚେକ୍ କରି କରିଦିଅନ୍ତୁ। ଯେଉଁମାନଙ୍କର ଫେଲୁଅର୍ ହେଇଥିଲା ଜୁନ୍ ମାସ 12 ତାରିଖରେ, ଫେଲୁଅର୍ ପଇସାଟି ଆପଣମାନଙ୍କ ଆକାଉଣ୍ଟରୁ ଛଡ଼ାଯିବ। ତେଣୁକରି ଆଗରୁ ଯେଉଁମାନଙ୍କର ଷ୍ଟାଟସ୍ରେ ପ୍ରୋବ୍ଲେମ୍ ଅଛି ବ୍ୟାଙ୍କରେ, ତେଣୁକରି ଷ୍ଟାଟସ୍ ଚେକ୍ କରି ଆପଣମାନେ ବ୍ୟାଙ୍କରେ ସମାଧାନ କରିନିଅନ୍ତୁ। ପୁଣି ଆପଣଙ୍କୁ ମାର୍ଚ୍ଚ ଭିତରୁ ଜୁନ୍ ଭିତରେ 12 ତାରିଖ ଭିତରେ ପୁଣି ଫେଲୁଅର୍ ପଇସାଟି ଆପଣ ବି ପାଇପାରିବେ।